ଚାଲ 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 ଚାଲ। କି ଖରା ଦିନ କି ବର୍ଷା ଦିନ, ସବୁଦିନ ଆଜ୍ଞା, ବର୍ଷକ 12 ମାସ ଯିଏ ଗାଈ ରଖିଥିବ, ସେ ଗାଈ ଗୁହାଳରେ ଧୂଆଁ ଦେବା ପାଇଁ ବ୍ୟବସ୍ଥା କରୁଥିବ। ଗାଈ ଗୋରୁ ପୁରା ଯୋଉଠି ମଶା ସେଇଠି। ଆମେ ବି ଆମ ଗୁହାଳରେ ଧୂଆଁ ଦେଉ। ଦେଖୁନାହାନ୍ତି, ବର୍ତ୍ତମାନ ସମୟରେ ଧୂଆଁ ଦେବା ପାଇଁ ମୁଁ ରେଡ଼ି କଲିଣି। ଗୋଟେ କାଗଜରେ ନିଆଁ ଲଗେଇଦେଲି ଆଉ ତା ଉପରେ କିଛି କାଠ ଗୁଣ୍ଡ ପକାଇଦେଲି ଆଉ ତାପରେ ଆରାମରେ ଛକିଦେବି। କ'ଣ କହିଲେ? କତା, ଶୁଖିଲା କତା। ଶୁଖିଲା କତା ରଖିଦେଲେ ଗୁହାଳଟା ଟିକେ ନିଆଁ ଧାଁସରେ ଗରମ ଲାଗିବ ଆଉ ତାପରେ ଧୂଆଁ ବି ହେବ, ବେଶୀ ଜୋରେ ଜଳିବନି। ଆଜିକା ସମୟରେ ବହୁତ ଲୋକ ଏଇ କାମ କରିବେନି ବୋଲି ଆଉ ଗୁହାଳ ରଖିନାହାନ୍ତି, ଗୁହାଳ ଭାଙ୍ଗି ଦିଅନ୍ତି। କିନ୍ତୁ ଯେଉଁମାନଙ୍କ ଘରେ ଗାଈ ଗୁହାଳଟେ ଅଛି, ସେମାନେ ମଶା ଡାଉଁଶରେ କ'ଣ ଗାଈ ଗୋରୁଙ୍କୁ ରଖିପାରିବେ? ଆମେ ଯେମିତିକା ବର୍ତ୍ତମାନ ସମୟ ଦେଖନ୍ତୁ, ନିଆଁ ରେଡ଼ି ହେଇଗଲା, ତାପରେ ଧୂଆଁ ହେବ। ଆଉ ଧୂଆଁ ହେଲା ମାତ୍ରକେ ସବୁତକ ମଶା କୁଆଡ଼େ ପଳେଇବେ। ଏ ଯେଉଁ ଧୂଆଁ, ଏ ଧୂଆଁ ଆଖିରେ ବାଜିଲେ ଆଜ୍ଞା ଆଖି ଖାଲି ପୋଡ଼ା ହେବ। ମୁଁ କ'ଣ କରେ ନା, ଯେତେବେଳେ ଧୂଆଁ ଦିଏ, ଗାଈ ଗୋରୁଙ୍କ ପାଖକୁ ଟିକେ ଧୂଆଁ ନେଇଯାଏ। ତାଙ୍କର ଗୋଡ଼ ତଳେ ଯେଉଁ ମଶା ଲାଗିଥିବେ, ସେ ସବୁ ଛାଡ଼ି ପିଟିକି ପଳେଇବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଏମିତି ଭିତରକୁ ଟିକେ ଟିକେ ନେଇଯାଏ, ଗାଈ ଗୋରୁଙ୍କ ଚାରିପଟେ ଧୂଆଁ ବୁଲେଇଦେବି। କିନ୍ତୁ ମନେ ରଖିଥିବେ, ବେଶୀ ଜୋରେ ଧୂଆଁ କରିବେନି, ସେ ଗାଈ ଗୋରୁଙ୍କୁ ବି ଆଜ୍ଞା ଧଇଁ ସଇଁ ଲାଗିବ। ଗାଈ ଗୁହାଳରେ ଧୂଆଁ ଦେଲା ବେଳେ ଗାଈ ସବୁ ଆରାମରେ ଉଠିଯିବେ, ତାଙ୍କୁ ଟିକେ ଭଲ ଲାଗିବ, ଗରମ ବି ଗୁହାଳଟା ଲାଗିଲା। ତାପରେ ସେମାନେ ଝାଡ଼ା ପରିସ୍ରା କରିବେ। ଟିକେ ଦେଖିକି ଆଜ୍ଞା ଠିଆ ହେଉଥିବେ, କେତେବେଳେ ଆଜ୍ଞା ଗୋବର ଛିଟିକା ଆପଣଙ୍କ ସାର୍ଟ ପେଣ୍ଟରେ ପଡ଼ିଯିବ। କିନ୍ତୁ ଚିନ୍ତା କଲେ, ଆଗରୁ ସମସ୍ତେ ଘରେ ଘରେ ଗାଈ ରଖୁଥିଲେ, କାହିଁକିନା କ୍ଷୀର ଟିକେ ପାଇବା ପାଇଁ, ଗାଈ ସେବା କରିବା ପାଇଁ। ଆଜିକା ସମୟରେ ତ ଆମେ ସବୁ ବାବୁ ହେଇଗଲେ ନା, ଆଉ ଗାଈ ଗୋରୁ ସେବା କ'ଣ ଦରକାର? ଗୋଟେ କଥା କହିବି, ମୁଁ ଏବେ ଦିନେ ଅନଲାଇନରେ ଦେଖୁଥିଲି, ଆଉ ଗାଈ ଗୋବର ଖୋଜିବାକୁ ପଡ଼ିବନି। ଏବେ ଅନଲାଇନରେ ଆପଣ ମାରିଦେବେ କାଓ କେକ୍, ଆପଣଙ୍କ ଘରେ ଆସିକି ଗାଈ ଗୋବର ପହଞ୍ଚିଯିବ। କି ଅନଲାଇନ ଯୁଗ ହେଲା କହିଲେ? ଯେବେଠାରୁ ଆମ ବଡ଼ ଭାଉଜ ଘରକୁ ଆସନ୍ତି, ସେବେଠାରୁ ଆଜ୍ଞା ଗାଈ ସେବା କରୁଛନ୍ତି। ସିଏ ଟିକେ ଗାଈ ଗୋରୁଙ୍କୁ ଭାରି ଭଲ ପାଆନ୍ତି। ମୁଁ ତ ଭାବେ କାଳେ ଗାଈ ଗୋରୁଙ୍କ ବିନା ସେ ରହିପାରିବେନି। ବର୍ତ୍ତମାନ ଧୂଆଁ ଯେମିତି ଦିଆହେଇ ଦେଖୁଥିଲେ, ମଶା ଖାଲି ଆଡ଼େ ସାଡ଼େ ଦୌଡ଼ୁଛନ୍ତି। ଆମେ ଯେମିତି ମଣିଷ ଶୀତ ଦିନ ଟିକେ ଧୁନି ପଉଛେ, ଇଏ ସେମିତି ନିଆଁ କରାହେଉଛି। ଟିକେ ଘରଟା ଗରମ ହେଇଯିବ, ତାପରେ ନିଆଁ ବନ୍ଦ କରାହେଇକି ଗାଈ ଗୋରୁ ଉଷୁମରେ ରହିଲେ ଟେନସନ୍ ନାହିଁ। ମୋତେ ଓଳେଇ ଦେମି ଟିକେ। ଯିଏ ଯେତେବେଳେ ଆଜ୍ଞା ଟିକେ ଫାଙ୍କା ପାଇଲା, ଆମ ଘରର ସଦସ୍ୟ ଗୁହାଳକୁ ପଳେଇବ, ଗୁହାଳ ଟିକେ ଓଳେଇ ଦେବ। କାହିଁ କହିଲେ, ଗାଈ ଗୋରୁଙ୍କ ତଳେ ଯଦି ଅଳିଆ ଟିକେ ପଡ଼ିକି ରହିଲା, କୁଟା ଗୁଣ୍ଡି ପଡ଼ିକି ରହିଲା, ସେଠି ଆଜ୍ଞା ପିମ୍ପୁଡ଼ି ହେବେ, ମଶା ଡାଉଁଶ ହେବେ, ତାଙ୍କୁ ଭଲ ଲାଗିବନି। ମୁଁ ଜାଣିଛି, ଆପଣମାନଙ୍କ ଭିତରୁ ବହୁତ ଲୋକ ଆଜ୍ଞା ଗାଈ ଗୋରୁ ରଖିଥିବେ। ସେମାନେ ଭାବୁଥିବେ କେଉଁ ବଡ଼ କାମ ଏଇ କରିଦେଉଛି। ଆଜ୍ଞା, ବଡ଼ କାମ ନୁହେଁ ଆଉ କ'ଣ? ଆଜିକା ସମୟରେ ଗାଈ ଗୋରୁ ପୁରା ସ୍ୱପ୍ନ ହେଇଗଲାଣି। ଯାହା ଗାଈ ଗୋରୁ ଆମେ ଦେଖୁଛେ, ରାସ୍ତାଘାଟରେ ବୁଲୁଥିବେ, ନହେଲେ ଧାନ ଫସଲ ନଷ୍ଟ କରୁଥିବେ। କିନ୍ତୁ ଆମର ଆଜ୍ଞା ଗାଈ ଗୋରୁ ଆମେ ରଖିଛୁ। ଯଦି ଗାଈଟିଏ ରଖୁଥିବ, ତାହେଲେ ଦାୟିତ୍ୱ ରଖିବାକୁ ପଡ଼ିବ। ଆକୁ ଧରିଲେ ଆପଣଙ୍କୁ ଭାରି ଖରାପ ଲାଗିବ। ଆମେ ହାତ ଧରି ପକଉଛୁ। ଆମର ଗାଈ ଗୋରୁ ଅଛି, ଟେନସନ୍ କିଛି ନାହିଁ। ଗାଈ ଗୋରୁଙ୍କର ଗୁହାଳରୁ ଗୋବର କାଢ଼ିଲା ପରେ ନିଆଁ ଧାଂସ ଟିକେ ଭିତରେ ବୁଲିବାକୁ ପଡ଼ିବ। ନିଆଁ ଧାଂସ ଚାରିଆଡ଼େ ବୁଲିଗଲେ ଘରଟା ଟିକେ ଗରମ ଲାଗିବ ନା, ଆଉ ଧୂଆଁ ଟିକେ ଚାରିଆଡ଼େ ବାଜିଯିବ। ଯେଉଁ ମଶା ଡାଉଁଶ ତାଙ୍କ ଦେହରେ ବସିକି ଥିବେ, ସେ ସବୁ ଛାଟି ପିଟିକି ବାହାରକୁ ପଳେଇବେ। ଘରଟା ପୁରା ଧୂଆଁରେ ଜୋର ହେଇଗଲାଣି। ଏବେ କୁଟା ପଡ଼ିବ। ମାନେ ଆମେ ଛଣ ରଖିଛୁ, କିଛି ଛଣ କିଣିକିରି ଭାଇନା ଆଣିଛନ୍ତି, ଆଉ କିଛି ଛଣ ଆମ ଧାନ କଟା ହେଲେ ସେଥିରୁ ବାହାରେ। ଆମ ଗାଈମାନେ କୁଟା ଅପେକ୍ଷା ଛଣ ଖାଇବାକୁ ବେଶୀ ପସନ୍ଦ କରନ୍ତି, ଆଉ ଛଣଟା ବେଶୀ ସମୟ ରହେ। ଆପଣମାନଙ୍କୁ ଗୋଟେ ମଜା କଥା କହିବି। ପିଲାମାନଙ୍କର ପରୀକ୍ଷାରେ ପଡ଼ିଲେ ଗାଈ ଗୋରୁମାନେ କ'ଣ ଖାଆନ୍ତି, ଗାଈ ଗୋରୁମାନଙ୍କ ବିଷୟରେ ସେମାନେ କହିପାରିବେନି। ତ ଛଣ ବିଡ଼ାକୁ ବର୍ତ୍ତମାନ ସମୟ 5 ଟଙ୍କା। ସମସ୍ତେ ହାତିଆ ପକେଇଛନ୍ତି, କିନ୍ତୁ ଆମର ହାତରେ କଟା ହେଉଛି। ଯେ ଗାଈ ଗୋରୁ ରଖିଥିବ, ସିଏ ଛଣ ଟିକେ କରିବ। ହେଲା। ହାଜର। ଆପଣମାନେ ଦେଖୁଥିବେ, ଧୂଆଁ ଦେଲା ପରେ ଗୁହାଳରେ ଆଉ ମଶା ନାହାନ୍ତି, ମଶା ସବୁ କମିଗଲେ। ଲିପିଦେବା ପାଣି ମାରି ଲିଭିବା ନା ଏମିତି ଲିଭିବା? ଥୋଇଦେଲେ ନିଆଁ ଲିଭିଯିବ। ଯଦି ଆପଣମାନେ ଆପଣମାନେ ଯେଉଁ କ୍ଷୀର, ଘିଅ ଆଉ ଦହି ସବୁ ଖାଉଛନ୍ତି, କେତେ କଷ୍ଟରେ ହେଉଛି ଦେଖନ୍ତୁ। ଗାଈଟା ରଖିବାଟା ଏତେ ସହଜ ନୁହଁ। ଧୂଆଁ ଦେଲେ ଆଖିରୁ ଲୁହ ବାହାରି ପଡ଼ିବ। ଚାଲିଛି ଗାଈ ଗୋରୁଙ୍କ ସେବା। ବର୍ତ୍ତମାନ ସମୟରେ ରାତିରେ ସେମାନେ ଟିକେ ଶାନ୍ତିରେ ଶୋଇବେ, ଯେମିତି ଆମେ ଘରେ କମ୍ବଳ ଘୋଡ଼େଇ ଶୋଉଛୁ। ତ ଯେଉଁମାନେ ଗାଈ ଗୋରୁ ରଖିବେ, ଟିକେ ଦାୟିତ୍ୱର ସହିତ ରଖନ୍ତୁ। ଧୂଆଁ ଯଦି ଦେଉଛନ୍ତି, ତାକୁ ରାତିରେ ନେଇ ଆସନ୍ତୁ। ଯେମିତି ଆମେ ନେଇ ଆସୁ, ତାକୁ ଲିଭେଇ ଦେବୁ। ହେଲେ ହଉ, ଧୂଆଁ ଦେଇଦିଅ। ସେପଟେ ଖୋଲା ଥିବ, ଧୂଆଁ ଫାଙ୍କା ହେଇଗଲା। ଦେଇଦେବୁ। ସେପଟା ଖୋଲିଦେଲେ ପଡ଼ିବନି ଧୂଆଁ। ଖରାପ ଆସିବେନି ନା, ଦେଇଦେଲେ ଭଲ କି। ହଁ, ଦେଖନ୍ତୁ, ମଶାରୀ ମଣିଷ ମାନଙ୍କୁ ବି ଯଦି ଅଛି। ଆମ ଝରକାକୁ ଦେଖନ୍ତୁ, ଆମ ଝରକାରେ ପୁରା ମସୁରୀ ଦିଆହେଇଛି। ଯଦି ପବନ ଆସିବ, ମଶା ଆସିବେନି। ସବୁ ଲକ୍ କରାହେଇଛି। ଗୋରୁ ଗାଈଙ୍କ ଗୁହାଳ ଇଏ। ଇଏ ଝିଅ ଗାଈ, ତା ନା କାଳି। ତା ନା କ'ଣ? ଝୁମୁରି। ତା ନା ଝୁମୁରି, ତା ନା ଝୁମୁରି। ଏଇଟା ଝିଅର, ଏଇଟା ସାଇର, ଏଇଟା ଆମ ବଡ଼ ପୁଅର, ବାକି ସେଇଟା ଆଉ ଗୋଟେ ବଡ଼ ପୁଅ। ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଦିଆଯାଇଛି। ଯଦି ଭିଡ଼ିଓ ଟିକେ ଭଲ ଲାଗୁଥାଏ, ଅନ୍ୟ ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଗାଈ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଗାଈ ରଖିଛନ୍ତି। ଆଜିକା ସମୟରେ ଗୋମାତାର ସେବା ଦରକାର। ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।